ସତ୍ୟ ଘଟଣା ଉପରେ ଆଧାରିତ ଏକ ସଚୋଟ ସାମ୍ବାଦିକଙ୍କ କାହାଣୀ। 1980 ମସିହା ଅକ୍ଟୋବର 3 ତାରିଖରେ ଘଟିଥିବା ଗଣଦୁଷ୍କର୍ମ ଏବଂ ହତ୍ୟାକାଣ୍ଡ ଘଟଣା ଉପରେ ଆଧାରିତ ଏକ ନିଚ୍ଛକ ଓଡ଼ିଆ ଚଳଚ୍ଚିତ୍ର ଛବିରାଣୀ। ରାଜୁକୁ ଛାଡ଼। ଛାଡ଼ିବିନି। ଭଲ ହବନି। ନ ହଉ। ତୋ ଭଳିଆ ବହୁତ ଏଠିକି ଆଇଲେଣି ଗଲେଣି, ଆମେ ବଇଚ। ହଁ, ଥାନାକୁ ମୁଁ ଆସେ ନାହିଁ, ଲୋକ ପଠେଇକିରି କାମ କରେ। ଯଦି ମୁଁ ଥାନାକୁ ଆଇଛି ତ ଥାନାର ଭାଗ୍ୟ, ତା ସାଙ୍ଗକୁ ତୋର ବି ଭାଗ୍ୟ। ତୁ ଏମିତି କିଏ କି ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ? ସିଆଡ଼କୁ ଯାଆନା। କଣ କହିଲ? ଉଠେଇ ନବ? ଆଉ ପାଦେ ଆଗେଇବୁ ତ ହାଣିଦେବି। ମୁଁ କହୁଛି ଯା, ଯା, ମୁଁ କହୁଛି ଯା। ମୁଁ ଶୁଣିଛି ପୁଲିସ ବାଲା କୁଆଡେ ଇଜ୍ଜତ ବଞ୍ଚାନ୍ତି, ଆଉ ଏ ପୁଲିସ ବାଲା ତ ଇଜ୍ଜତ ନଉଛି। ଆବେ ସାମ୍ବାଦିକ ଆଇଲା। ପାଟି କାଇଁ କରୁଛନ୍ତି? କଣ ହେଲା? କଣ ହେଲା? ଆବେ ଯା, ଆବେ। ଆରେ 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 ଆରେ, ମାରୁଛନ୍ତି କାଇଁ? ଦେଖିବୁ। ତମର ଯଦି କିଛି ହେଇଯିବ ନା କେବେ, ମୁଁ ବଞ୍ଚି ପାରିବିନି। ମନେ ମନେ ତମ ସାଥେ ମୋର ମଧୁ ଚନ୍ଦ୍ରିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା। ଆମେ 3 ଆସିଛୁ, ବୁଝିଲୁ? ୟା ପରେ 7 ଆସିବୁ। କୋର୍ଟକୁ ଯିବା ଆଗରୁ ତୋ ସ୍ତ୍ରୀକୁ କହିଦବୁ ହାତରୁ କାଚ ଓହ୍ଲେଇ ଦେଇଥିବ। ସଜନା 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 ତେରେ ବିନା। ଆପଣ ତାକୁ ଘରେ ବନ୍ଦ କରି ଦିନସାରା ବହୁତ ପିଟିଛନ୍ତି, ଆଉ ରାତିରେ ଆପଣ ଆଉ ଆପଣଙ୍କ ଲୋକମାନେ ତା ସ୍ତ୍ରୀକୁ ରେପ୍ କରି ମାରି ଦେଇଛନ୍ତି। ଛବିରାଣୀ ହତ୍ୟାକାଣ୍ଡର ସମସ୍ତ ସାକ୍ଷୀମାନଙ୍କର ବୟାନ ଓ ପ୍ରମାଣ ସବୁ ଦେଖି ସାରିଲା ପରେ ଅଦାଲତ ଉକ୍ତ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପ୍ରତିପକ୍ଷ ମଧୁ ମହାନ୍ତି, ବାବାଜୀ ମାଣିଆ, ବଗତନ୍ତୀଙ୍କର ଏ କେସ୍ ସହିତ କୌଣସି ସମ୍ପର୍କ ନାହିଁ। କୋର୍ଟ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କଲା। ମାଇ ଲର୍ଡ, ଏ କେସ୍ର ଶେଷ ସାକ୍ଷୀ ଆଜି କୋର୍ଟରେ ଉପସ୍ଥିତ ଅଛନ୍ତି। ସେ ସାକ୍ଷୀକୁ ଏ କାଠଗଡ଼ାକୁ ଡାକିବା ପାଇଁ ମୁଁ ମାନ୍ୟବର ଅଦାଲତଙ୍କୁ ଅନୁରୋଧ କରୁଛି। ଓଡ଼ିଶାର ପ୍ରଥମ biopic commercial film Chhabirani, the untold story.